ଅନେକ ଇତିହାସର ମୁକସାକ୍ଷୀ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାରେ ରହିଛି ମନ୍ଦିର ଗଢ଼ା ପାଇଁ ଉପଯୁକ୍ତ ପଥର ଖଣ୍ଡ ଲାଇଟ୍ ଆଉ ଏହି ପ୍ରସ୍ତରକୁ ନେଇ ନିଜର ବାଲ୍ୟ ଜୀବନରୁ ଅନେକ କାରିଗର ଦେଖନ୍ତି ଅନେକ ସ୍ୱପ୍ନ। ମାଟିରେ ମୂର୍ତ୍ତି ଗଢ଼ାଠାରୁ ପ୍ରଶିକ୍ଷଣ ଆରମ୍ଭ କରି ପରେ ପରେ ନିହଣ ମୁନରେ ଖୋଦେଇ କରି ଆଙ୍କନ୍ତି ପଥରରେ ମୂର୍ତ୍ତି। ଆଉ ଯେଉଁ ମୂର୍ତ୍ତି ଦେଶ ବିଦେଶର ଅନେକ ମଠ ମନ୍ଦିରରେ ଶୋଭା ପାଇଥାଏ ସେ ଖୋର୍ଦ୍ଧା ଜିଲ୍ଲାର ବୋଲକଡ଼ ବ୍ଲକ ଗର୍ଭଣୀପଡ଼ାର ରମେଶ ମହାରଣା। ତାଙ୍କର ଜନ୍ମ ମହାରଣା ପରିବାରରେ ହୋଇଥିବା ବେଳେ ଜେଜେବାପାଙ୍କଠାରୁ ଅନୁପ୍ରାଣିତ ହୋଇ କୌଳିକ ବୃତ୍ତି ଭାବେ ମୂର୍ତ୍ତି କାରିଗରୀରେ ମନୋନିବେଶ କରିଆସିଛନ୍ତି ସେ। ଏହା ଭିତରେ ରମେଶ ମହାରଣା ହଜାର ହଜାର ମୂର୍ତ୍ତି ଗଢ଼ି ବିଭିନ୍ନ ସ୍ଥାନକୁ ଦେଇସାରିଥିବା ବେଳେ ପାଖାପାଖି 25ରୁ ଉର୍ଦ୍ଧ୍ୱ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପୁନରୁପ ଦେଇସାରିଲେଣି। ପେଟ ପୋଷିବା ପାଇଁ ଇଏ ତ କାମ ନକଲେ ଚଳି ହେବନି, ତାପରେ କେତେବେଳେ ଏଇଟା ତ ଠିକ ନାହିଁ, ଇଏ ନେଇକି ଆଉ ଟିକେ ବି ଦେହ ମୋର ଭଲ ନାହିଁ, କ'ଣ କରି ଠାକୁରଙ୍କ ଆଶୀର୍ବାଦରୁ ଏମିତି ଚାଲିଛି। ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ, ଆମ କଳାକାରମାନଙ୍କୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମ ଏରିଆରେ ବି ବହୁତ କଳାକାରଙ୍କୁ ଆମେ ଇମ୍ପ୍ରୁଭ୍ କରିପାରିବୁ। ସେ ଜଣେ ଏଭଳି କଳାକାର, ତାଙ୍କ ଜୀବନ ଭିତରେ 25ଟି ମନ୍ଦିର, ହଜାର ହଜାର ପଥର ମୂର୍ତ୍ତି ଏ ଅଞ୍ଚଳକୁ ମାନେ ଯୋଗାଇ ଦେଇଛନ୍ତି। ସିଏ ଏଭଳି ଜଣେ କଳାକାର, ତାଙ୍କର ତୁଳନା ନାହିଁ। ମୁଁ ଗୋଟିଏ କଥା କହିବି, ସେ କଳାକାର ଏତେ ଦୁଃଖରେ ଅଛନ୍ତି, ଚାରୋଟି ଝିଅ ଓପନ୍ ହାର୍ଟ ସର୍ଜରୀ କରିଛନ୍ତି, ପଥର ବାଡ଼େଇ ବାଡ଼େଇ ପେସ୍ ମେକର ତାଙ୍କଠି ଲାଗିଛି, ସେ କେତେବେଳେ ଜୀବନ ଯିବ ତାଙ୍କର କିଛି କହିହେବ ନାହିଁ। କିନ୍ତୁ ସରକାରଙ୍କ ପାଖରେ ସେ ବହୁତ ନିବେଦନ କରିଛନ୍ତି, ଅନେକ ସଂସ୍ଥାରୁ ସେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, ଅନେକ ଜାଗାରୁ ଟ୍ରେନିଂ ପାଇଛନ୍ତି, ଉତ୍କଳ କଳା ଏକାଡେମୀରୁ ମଧ୍ୟ ସେ ସାର୍ଟିଫିକେଟ୍ ପାଇଛନ୍ତି, ଦିଲ୍ଲୀରୁ ସାର୍ଟିଫିକେଟ୍ ପାଇଛନ୍ତି। ସମସ୍ତେ ତାଙ୍କୁ ବାହା ବାହା ଦେଲାବେଳେ ସରକାରଙ୍କର ନିଦ ତାଙ୍କ ପାଖରେ ଭାଙ୍ଗୁନି, ତାଙ୍କ ପାଇଁ ଗୋଟେ କଳାକାର ଭତ୍ତାଟିଏ ମଧ୍ୟ କରିଦେଉନାହାନ୍ତି। ହାତରେ ନିହାଣ, ପାଖରେ କିଛି ସିମେଣ୍ଟର ଗୋଳାରେ ମନ୍ଦିର କାନ୍ଥକୁ ସୁନ୍ଦର ରୂପ ଦେଉଥିବା ଏହି ରୂପାକାର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଗର୍ଭଣୀପଡ଼ାର ରମେଶ ମହାରଣା। ଏହି ହାତରେ ତିଆରି କରିଛନ୍ତି ଅନେକ ମନ୍ଦିର। ପଥର ବାଡ଼େଇ ବାଡ଼େଇ ଜୀବନ୍ତ କରିଥିବା ରମେଶଙ୍କ ଏହି ନିହଣ ଯେ ଦିନେ ଥମିଯିବ ସେ ଆଜିଠୁ ଭାବି ନେଲେଣି, କାହିଁକିନା ତାଙ୍କର ଛାତିରେ ଓପନ୍ ହାର୍ଟ ସର୍ଜରୀ ହୋଇ ଲାଗିଛି ସ୍ପେସ୍ ମେକର। ଯେପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଅଛି ଏହି ଯନ୍ତ୍ର, ସେ ପର୍ଯ୍ୟନ୍ତ ତାଙ୍କ ଜୀବନ ଅଛି। ଆଉ ଏହି ଜୀବନ ଭିତରେ ଯେତିକି ସମ୍ଭବ କରି ଚାଲିଛନ୍ତି ମନ୍ଦିର ମୂର୍ତ୍ତି ନିର୍ମାଣ। ହେଲେ ଏହି କଳାକାର ସରକାରଙ୍କଠାରୁ ଟ୍ରେନିଂ ନେଇଥିବା ବେଳେ ବି କୌଣସି ସରକାରୀ ସହାୟତା ତାଙ୍କୁ ମିଳିନାହିଁ, ଯେପରି କଳାକାର ଭତ୍ତା ତାଙ୍କ ପାଇଁ ସାତ ସ୍ୱପନ। ଅନେକ ମିସ୍ତ୍ରୀ ସେମାନେ ଉତାରିଛନ୍ତି, ଆଉ ପଥର ମୂର୍ତ୍ତି, ମନ୍ଦିର, ଏ ମାଟି ମୂର୍ତ୍ତି, ଏସବୁ କାମରେ ସେମାନେ ବହୁତ ନିପୁଣ। ଦୁଃଖ ଆଉ ପରିତାପର ବିଷୟ, ଏଇ ପଥର ସିମେଣ୍ଟ କାମ କରିବି ସେସବୁ ତାଙ୍କର ଏବେ ଓପନ୍ ହାର୍ଟ ସର୍ଜରୀ ହେଲା, ଏବଂ ଜୀବନ ମରଣ ସାଙ୍ଗରେ ସଂଘର୍ଷ, ଆଉ ପରିଶ୍ରମ କରିବା ପାଇଁ ସେମାନଙ୍କର ଆଉ ଶକ୍ତି ନାହିଁ, ପରିବାରର ଆର୍ଥିକ ସ୍ଥିତି ସେଭଳିଆ ନାହିଁ। ସରକାର ବହୁ କଳାକାରଙ୍କୁ ସହାୟତା ଯୋଗାଇ ଆସୁଥିଲେ ବି ରମେଶ ଏଥିରୁ ବଞ୍ଚିତ। ଆଶା ଯେ ନୂଆ ସରକାର ତାଙ୍କ ଦୁଃଖ ବୁଝିବେ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।